ତମେ ଉପରେ ଛିଡ଼ା ହବ ଖାଲି ମୁଁ ଆଡେ ଆଡେ ଦେଖିଛୁ ହଁ, କଣ କହ, ବସ କହ। କୋନ ଭାଇନା ବଗା Happy birthday to you. Happy birthday to you. Happy birthday dear Papa. Happy birthday to you. Mama iba moro moro. Ado ado tu iba. ନହେଲେ Mual bolo. ରହ ଆରେ ଖାଉନୁ ଯୋଉଟା କଥା କଣ ଯୋଉଟା କରିବ ବେଲୁନ ଟା ହଟଉନୁ ବେଲୁନ ଗୋଟେ ପିଲା ଏ ଲାଇଟର ଧରିକି ବେଲୁନ ହଟଉଛି ମୋ ପୁଣା ଦେଖ ଏଇ ତୋର ମାକଡାମି ର ବଢିଆ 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 ଠିକ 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 ଫୁଟାତେ ରହୁ ବଢିଆ ବାବା ପାନ କାନରେ ପଡ ସମସ୍ତେ ଆସିଗଲେ ଫ୍ରେମରେ ନାଇଁ ନାଇଁ ମୋର ଯେ ଲାଗିବନି ବାପା ଉଣ୍ଡେ କହିଲେ ସାଇ ପଚାର ଖାଇନାହାନ୍ତି ଶୁଣ ଭଲ କଣ ହଁ ସାଇନେ ସାଇନେ ସାଇ ମାନୁ Mulai dalam dalam. ମତେ ଭାଇଲେ Ini. ଗିରି ଗଲା Tip tip. ପ୍ରଭୁ ଏମିତି ହନ୍ତି ନାଇଁ ବାବା ଏମିତି ହନ୍ତି ନାଇଁ ଫଟୋ ଫଟୋ